ଦେଖନ୍ତୁ ଗୋଟିଏ କଥା, ସରକାର ଯେଉଁ ନୀତି ପ୍ରଣୟନ କରିବେ ତାକୁ ତ ସମର୍ଥନ ନିଶ୍ଚିତ ଭାବେ କରିବା, କିନ୍ତୁ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ନେଇ ବନ୍ଦ ଲକଡାଉନ୍ କରାଯାଉଛି ତାହା ଯେତେ ସଫଳ ହୋଇପାରିବ ସେତିକି ଆମକୁ ଫାଇଦା ମିଳିବା ଦରକାର। ତେଣୁ ଆମେ ସରକାରଙ୍କୁ ବାରମ୍ବାର କହୁଛୁ, ଯେଉଁ କ୍ଷେତ୍ରରେ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଏଇଭଳିଆ ଯେତେବେଳେ ଆମେ ଗୋଟେ ବୃହତ ପଦକ୍ଷେପ ନେଉଛେ ସେତେବେଳେ ସେମାନଙ୍କର ମତାମତ ନେବା ନିହାତି ଦରକାର, କିନ୍ତୁ ସରକାର ସେଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆପରେ ଆଜି ନାହିଁ ତ କାଲି କରୋନା ଚାଲିଯିବ, କିନ୍ତୁ ତାପରେ ଯେଉଁ ଲୋକଙ୍କର ଆର୍ଥିକ ଦୁର୍ବିଷହ ହୋଇପଡ଼ିବ, ଯିଏ ସଫଳ ସମ୍ପନ୍ନ ବ୍ୟକ୍ତି ସିଏ ଆଜି ବିଫଳ ବ୍ୟକ୍ତି ହୋଇପଡ଼ିବ, ସେତେବେଳେ ସରକାରଙ୍କର କୌଣସି ସମ୍ବେଦନା ରହିବ ତ? ତେଣୁ ଏ ପରିସ୍ଥିତିରେ ବ୍ୟବସାୟକୁ ପରିଚାଳନା କରିବା, ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ବ୍ୟବସାୟୀଙ୍କର ଆର୍ଥିକ ସ୍ଥିତିକୁ ସମ୍ପନ୍ନତା କରିବା ପାଇଁ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା ସରକାରଙ୍କର ନିହାତି ଦରକାର ଥିଲା। ଏବଂ ସରକାର ଯଦି ବିଭିନ୍ନ ଏକ୍ସପର୍ଟ ସହିତ ଆଲୋଚନା କରିଥାନ୍ତେ, ଆଜି ଯେତିକି ସଫଳ ପାଇବାକୁ ଆମେ ଆଶା ରଖିଛେ ସେତିକି ସଫଳତା ନିଶ୍ଚିତ ଭାବେ ପାଇଥାନ୍ତେ। କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘ 4 ମାସ 5 ମାସ ହେଲା ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ଆମେ ନେଇଛେ କରୋନାକୁ ଆମେ ପ୍ରତିହତ କରିବା ପାଇଁ। ଆମେ କେତେ ସଫଳ ହୋଇଛେ ବିଫଳ ହୋଇଛେ ତାହା ଆପଣମାନେ ଜାଣିଛନ୍ତି ଏବଂ ଆମେ ବି ଜାଣିଛେ ଏବଂ ସାରା ଭାରତର ଲୋକ ଜାଣିଛନ୍ତି। ଏ ପରିସ୍ଥିତିରେ ଆହୁରି ଅଧିକ ସଫଳ ହୋଇଥାନ୍ତେ ଯଦି ଆମେ ସମସ୍ତଙ୍କର ମତାମତ ନିଅନ୍ତେ। ଦେଖନ୍ତୁ, ଆମେ ନିବେଦନ କଲେ ଆମ କଥା କିଏ ଶୁଣିବାକୁ ନାହିଁ। ଆମେ ଅନେକ ଥର ସରକାରଙ୍କୁ ବିଭିନ୍ନ ଜାଗାରେ ଅପିଲ୍ କରିଛୁ, ଆପଣମାନଙ୍କ ମାଧ୍ୟମରେ ବି ଅପିଲ୍ କରିଛୁ ଯେ ଆଟଲିଷ୍ଟ ଯେତେବେଳେ ଯେଉଁ ପ୍ରକାର ଗୋଟେ ଗୁରୁତର ପଦକ୍ଷେପ, ଗୋଟେ ବଡ଼ ପଦକ୍ଷେପ ଆମେ ନେଉଛେ, ସେତେବେଳେ ଆମେ ବିଭିନ୍ନ ଏକ୍ସପର୍ଟ ସହିତ ଆଲୋଚନା କରିବା ନିହାତି ଦରକାର। ଏବଂ ସେଥିରୁ ସରକାର ସେ ଯେଉଁ ଏକ୍ସପର୍ଟମାନେ ଯେ ପରାମର୍ଶ ଦେବେ ସବୁ ଯେ ଗ୍ରହଣ କରିବେ ତା'ର କିଛି ଅର୍ଥ ନାହିଁ, କିନ୍ତୁ ସେଥିରେ କିଛି ନା କିଛି ଗୋଟେ ଆମକୁ ବାଟ ମିଳନ୍ତା, ଆମକୁ ସରକାରଙ୍କୁ ବାଟ ମିଳନ୍ତା ଏବଂ ଆମର ସଫଳତା ହାର ଆହୁରି ଅଧିକ ହୁଅନ୍ତା। କିନ୍ତୁ ସରକାର ସେଥିପାଇଁ ଜମା ହେୟ ଜ୍ଞାନ କରୁଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମେ ଆଜି ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ କାହାକୁ କହିବୁ? ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଆମେ ଡିସ୍କସନ୍ କରିବାକୁ ଚାହୁଁଛୁ, ଆପଣ ଡାକନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରେସ୍ପନ୍ସ ବି ନାହିଁ। ତେଣୁ ଏ ପରିସ୍ଥିତିରେ ପୂର୍ଣ୍ଣ ଭାବରେ ମୁଁ ସରକାରଙ୍କୁ ଅପିଲ୍ କରୁଛି, ସରକାର ଏଭଳି ଗୋଟିଏ ଚରମ ପଦକ୍ଷେପ ନେବା ପୂର୍ବରୁ ବିଭିନ୍ନ ବିଭିନ୍ନ ସଂସ୍ଥାରେ ବିଭିନ୍ନ ପ୍ରଫେସନରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ, ସେମାନଙ୍କୁ କେମିତି ଏହାର ଆମେ ସମାଧାନ, ସରକାରଙ୍କ ଲକ୍ଷ୍ୟ ଯାହା, ଆମ ଲକ୍ଷ୍ୟ ସେୟା, ଜନସାଧାରଣଙ୍କ ଲକ୍ଷ୍ୟ ସେୟା, ଆମେ ତାକୁ କେମିତି ପ୍ରତିହିତ କରିପାରିବା ସେ ବିଷୟରେ ବାଟ ବାହାର କରିବା ଏବଂ ସଫଳତା ନିଶ୍ଚିତ ଭାବେ ପାଇବା। କିନ୍ତୁ ସରକାର ଏଭଳିଆ ଗୋଟିଏ ପଦକ୍ଷେପ ନେଲା ପରେ ଆଜି ଯେଉଁ ପରିସ୍ଥିତି ହୋଇଛି, ଏ କରୋନା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାଠାରୁ ଅଧିକ ଗୁରୁତର ହେବ ଏବଂ ଅନେକ ଲୋକ ଚରମ ପଦକ୍ଷେପ ନେବା ପାଇଁ ମଧ୍ୟ ବାଧ୍ୟବାଧକତା ପଦକ୍ଷେପ ନେବେ। ତେଣୁ ଏ ପରିସ୍ଥିତିରେ ସରକାର ଏ ସମ୍ବେଦନଶୀଳ ଜିନିଷକୁ ବିଚାର କରିବା ଦରକାର ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବା ଦରକାର।